ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଦୈନନ୍ଦିନ ଜୀବନରେ ହ୍ୱାଟ୍ସଆପ୍ର ବହୁତ ଆବଶ୍ୟକତା ଅଛି, ତେବେ ଆଜିର ଏଇ ଭିଡ଼ିଓଟିକୁ ଆପଣ ନିହାତି ଦେଖିବା ଦରକାର। କାରଣ ଆପଣ ଜାଣି ରଖିବା ଉଚିତ ଯେ ହ୍ୱାଟ୍ସଆପ୍ ଏବେ ତା'ର ଟର୍ମ ଆଉ କଣ୍ଡିସନକୁ ନେଇକି ବହୁତ ସିରିୟସ୍ ହୋଇଯାଇଛି। ତ ହ୍ୱାଟ୍ସଆପ୍ ଏବେ କ'ଣ କରୁଛି, ପ୍ରାୟ ଗୋଟେ ୱିକ୍ରେ 10 ଲକ୍ଷ ଫେକ୍ ୟୁଜର୍ ବା ଯେଉଁମାନେ ହ୍ୱାଟ୍ସଆପ୍ରେ ରଙ୍ଗ କାମ କରୁଛନ୍ତି, କିଛି ଭୁଲ କାମ କରୁଛନ୍ତି ବା ଇଲିଗାଲ୍ କାମ କରୁଛନ୍ତି, ତ ସେଇଭଳି ୟୁଜର୍ମାନଙ୍କୁ ବାଛି ବାଛି ହ୍ୱାଟ୍ସଆପ୍ ପ୍ରତି ୱିକ୍ରେ ସେ ତାଙ୍କ ନମ୍ବରକୁ ପର୍ମାନେଣ୍ଟଲି ବ୍ୟାନ୍ କରିଦେଉଛି। ତ ପର୍ମାନେଣ୍ଟଲି ନମ୍ବର ବ୍ୟାନ୍ ହୋଇଯିବାର ଅର୍ଥ ସେଇ ୟୁଜର୍ମାନେ ସେଇ ନମ୍ବର ଆଉ କେବେ ବି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଆପଣ ମଧ୍ୟ ସେମିତି କିଛି ଭୁଲ କାମ କରୁଛନ୍ତି ହ୍ୱାଟ୍ସଆପ୍ରେ, ଯାହାଫଳରେ କି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ବ୍ୟାନ୍ ହୋଇଯାଇପାରେ, ତେବେ ଆଜିର ଏଇ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଥରେ ଦେଖିବା ଉଚିତ। କାରଣ ଆଗକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କ'ଣ କ'ଣ ସେଇ ଭୁଲ ଯାହାଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ପର୍ମାନେଣ୍ଟଲି ବ୍ୟାନ୍ ହୋଇପାରେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦେଖାଯାଉଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ନମ୍ବର ପର୍ମାନେଣ୍ଟଲି ବ୍ୟାନ୍ ହେବା ପଛରେ କ'ଣ କ'ଣ ସବୁ ରିଜନ୍ ବା କାରଣ ଅଛି। ତ ରିଜନ୍ ନମ୍ବର ୱାନ୍, ତ ଯଦି ଆପଣ ହ୍ୱାଟ୍ସଆପ୍ରେ ଆଇନଗତ ବିରୋଧୀ କିଛି ବି କାର୍ଯ୍ୟକଳାପ କରୁଛନ୍ତି, ତେବେ ଆପଣଙ୍କ ନମ୍ବରକୁ ହ୍ୱାଟ୍ସଆପ୍ ପର୍ମାନେଣ୍ଟଲି ବ୍ୟାନ୍ କରିଦେଇପାରେ। ତ ଏଇ ଥିଲା ଗୋଟେ ରିଜନ୍। ତ ରିଜନ୍ ଟୁ, ତ ଯଦି ଆପଣ ହିଂସାତ୍ମକ ମେସେଜ୍ ଫରୱାର୍ଡ଼ କରୁଛନ୍ତି, ଯେମିତିକି ଆପଣ କୌଣସି ଭିଡ଼ିଓ ଫରୱାର୍ଡ଼ କରୁଛନ୍ତି, ତ ଯେଉଁ ଭିଡ଼ିଓରେ କି ଦେଖାଯାଉଛି ଗୋଟେ ମଣିଷକୁ ସମ୍ପୂର୍ଣ୍ଣ ଭାବେ ହଣାଯାଉଛି ବା ସେ ମଣିଷର ହାତ କଟାଯାଉଛି, ତ ଏଇ ଟାଇପ୍ର ଭିଡ଼ିଓ କି ମେସେଜ୍ ଯଦି ଆପଣ ଫରୱାର୍ଡ଼ କରୁଛନ୍ତି, ତେବେ ହ୍ୱାଟ୍ସଆପ୍ ଆପଣଙ୍କୁ ପର୍ମାନେଣ୍ଟଲି ବ୍ୟାନ୍ କରିଦେଇପାରେ। ରିଜନ୍ ନମ୍ବର ଥ୍ରୀ, ତ ଯଦି ଆପଣ ହ୍ୱାଟ୍ସଆପ୍ରେ ଏମିତି ପ୍ରାୟ ୟୁଜର୍ଙ୍କ ସହିତ କଥା ହେଉଛନ୍ତି ଯାହାର କି ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ତାଙ୍କ ନମ୍ବର ସେଭ୍ କରିନ ଏବଂ ସେଭ୍ ନମ୍ବର ସେଭ୍ ନକରି ଆପଣଙ୍କ ସହିତ ସେ ଡେଲି କଥା ହେଉଛନ୍ତି ବା ଆପଣ ତାଙ୍କ ସହିତ କଥା ହେଉଛନ୍ତି, ତ ଏମିତି ଦ୍ୱାରା ହ୍ୱାଟ୍ସଆପ୍କୁ ଲାଗିପାରେ କିଛି ଫ୍ରଡ଼୍ ହେଉଛି, ତେଣୁକରି ସେ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ପର୍ମାନେଣ୍ଟଲି ବ୍ୟାନ୍ କରିଦେଇପାରେ। ଏବେ ରିଜନ୍ ନମ୍ବର ଫୋର୍କୁ ଆସନ୍ତୁ ଜାଣିବା। ତ ଯଦି ଆପଣ ହ୍ୱାଟ୍ସଆପ୍ର ଅଫିସିଆଲ ଆପ୍ଲିକେସନ୍ ୟୁଜ୍ ନକରି ହ୍ୱାଟ୍ସଆପ୍ର କୌଣସି ଫିଚର୍ ଅଧିକ ପାଇବା ପାଇଁ ତୁମେ ହ୍ୱାଟ୍ସଆପ୍ର ନନ୍ ଅଫିସିଆଲ ଆପ୍ ୟୁଜ୍ କରୁଛ, ଯେମିତିକି GB ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ପ୍ଲସ୍, ତ ଏମିତି କିଛି ଯଦି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହ୍ୱାଟ୍ସଆପ୍ ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣ କେବେ ହେଲେ ହ୍ୱାଟ୍ସଆପ୍ର ଅଫିସିଆଲି ଆପ୍ଲିକେସନ୍କୁ ଓପନ୍ କରିପାରିବେ ନାହିଁ। କାରଣ ଅଫିସିଆଲି ଆପ୍ଲିକେସନ୍ରୁ ଆପଣଙ୍କୁ ପର୍ମାନେଣ୍ଟଲି ବ୍ୟାନ୍ କରାଯିବ। ତ ଏବେ ଜାଣିବା ରିଜନ୍ ନମ୍ବର ଫାଇଭ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ବହୁତ କମ୍ ଦିନ ମଧ୍ୟରେ ବା ଗୋଟେ ୱିକ୍ ଭିତରେ ଆପଣଙ୍କୁ ବହୁତ ସାରା ୟୁଜର୍, ହ୍ୱାଟ୍ସଆପ୍ ୟୁଜର୍ ଆପଣଙ୍କ ନମ୍ବରକୁ ବ୍ଲକ୍ କରୁଛନ୍ତି ବା ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, ତେବେ ଏମିତି କରିବା ଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପର୍ମାନେଣ୍ଟଲି ନହେଲେ ଟେମ୍ପୋରାରିଲି ବ୍ୟାନ୍ ହୋଇଯିବ। ରିଜନ୍ ନମ୍ବର ସିକ୍ସ, ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍କୁ ମିସ୍ୟୁଜ୍ କରୁଛନ୍ତି ବା ଆପଣ ହ୍ୱାଟ୍ସଆପ୍କୁ ବାରମ୍ବାର ଅନଇନଷ୍ଟଲ୍ କରିକି ପୁଣି ଇନଷ୍ଟଲ୍ କରୁଛନ୍ତି, ଏମିତି ବାରମ୍ବାର କରିବା ଦ୍ୱାରା ହ୍ୱାଟ୍ସଆପ୍କୁ ଲାଗିବ ଏ ପିଲାଟି କିଛି ଭୁଲ କରୁଛି ହ୍ୱାଟ୍ସଆପ୍ରେ, ତ ଯାହାଫଳରେ କି ଇଏ ବାରମ୍ବାର ନୂଆ ଆକାଉଣ୍ଟ ଖୋଲୁଛି, ତ ସେଥିପାଇଁ ସେ ଆପଣଙ୍କ ନମ୍ବରକୁ ପର୍ମାନେଣ୍ଟଲି ବ୍ୟାନ୍ କରିଦେଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା 6ଟି ରିଜିନ୍। ଯଦି ଏଇ 6ଟି ରିଜିନ୍ ଭିତରୁ ଆପଣ ଗୋଟିଏ ବି ଆକ୍ଟିଭିଟିଜ୍କୁ କରୁଛନ୍ତି, ତେବେ ଆପଣଙ୍କ ନମ୍ବର ପର୍ମାନେଣ୍ଟଲି ବ୍ୟାନ୍ ହେବାର ବହୁତ ସମ୍ଭାବନା ଅଛି, ତ ଅଲରେଡ଼ି ମୋର ମଧ୍ୟ ବ୍ୟାନ୍ ହୋଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ 6ଟି ରିଜିନ୍ ଆପଣ ଭଲସେ ବୁଝିପାରିଥିବେ। ତ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସେୟାର୍ କରିକି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାଇଦେବେ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ।